ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ପୁଲୁଛି ଗୋଟିଏ ମାଙ୍କଡ଼ ଛୁଆକୁ ଜଣେ ଯୁବକ ଚୋରି କରି ନେଇଯାଇଥିବାର ଦୃଶ୍ୟ କ୍ୟାମେରାରେ ହେଲା କଏଦ। ମାଙ୍କଡ଼ଟି ଅନେକ ଜାଗା ଖୋଜି ପୁଲୁଥିଲା, କାହା ପାଖରେ ଗୁହାରି କରୁଥିଲା ତ କାହା ପାଖରେ ଦୁଃଖରେ କାନ୍ଦି ପକାଉଥିଲା ତା ଛୁଆଟି ପାଇଁ। କିନ୍ତୁ ବହୁ ଖୋଜାଖୋଜି ପରି ପାଇଥିଲେ ତା ଛୁଆଟିକୁ। କିନ୍ତୁ ଏବେ ବି ମଣିଷଙ୍କ ଭିତରେ ପଶୁମାନଙ୍କୁ ଭଲ ପାଇବା ଏବେ ବି ବଞ୍ଚି ରହିଛି। ଅନେକ ପଶୁପ୍ରେମୀମାନେ ବହୁତ ଖୋଜାଖୋଜି କରିବା ପରେ ପାଇଲେ ସେଇ ମାଙ୍କଡ଼ ଛୁଆଟିକୁ। ଯେଉଁମାନେ ଖୋଜିବା ପାଇଁ ଚେଷ୍ଟା କରିଥିଲେ ଓ ଖୋଜିଥିଲେ ସମସ୍ତେ ଖୁସି ହୋଇଯାଇଥିଲେ। ଛୋଟିଆ ଛୁଆଟିକୁ ପାଇ ତା ମା ଯେତେବେଳେ ତା ମା ପାଖରେ ଛାଡ଼ିଥିଲେ ଛୁଆକୁ, ସେଇ ମାଟି ଏତେ ଖୁସି ହୋଇପଡ଼ିଥିଲା ଆମେ ମଧ୍ୟ ବିଶ୍ୱାସ କରିପାରିବୁ ନାହିଁ। ସାରା ଜଗତରେ ମାଙ୍କ ପ୍ରେମ ଛୁଆ ପ୍ରତି ସବୁବେଳେ ସବୁ ସମୟ ଅନେକ ଭାବ ପ୍ରୀତିରେ ରହିଥିଲା। ପଶୁପ୍ରେମୀ ଦେଖି ସମସ୍ତଙ୍କୁ ଏତେ ଖୁସିର ସୀମା ନଥିଲା, ତା ଛୁଆଟିକୁ ପାଇ ଏତେ ଉତ୍ସାହିତ ହୋଇପଡ଼ିଥିଲା ଯେମିତି ସେ ମାଙ୍କୁ ପୁରା ଜଗତର ଖୁସି ମିଳିଗଲା ପରି। ପୁରୀରେ ଥିବା ଜଣେ ପଶୁପ୍ରେମୀ ମାଙ୍କଡ଼ ତା ଛୁଆଟିକୁ ପାଇପାରିଲା। ପଶୁପ୍ରେମୀ ସମସ୍ତ ସୋସିଆଲ ମିଡିଆ ଉପଭୋକ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତେ ପଶୁପ୍ରେମୀମାନେ। ଜଗତସିଂହପୁରରୁ ସେ କ୍ରିୟାଜ୍ୟୋତିଙ୍କ ରିପୋର୍ଟ, ଡୁମାଣି ଟିଭି।